ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ। ଆସିଯାଉଛି ଆମର ସୁଦଶା ବ୍ରତ। ଏବେ ସୁଦଶା ବ୍ରତ କେବେ ପଡ଼ୁଛି, କେମିତି କରାଯିବ, ଏମିତି ସବୁ କିଛି, ନୂଆ ବ୍ରତୀ ମାନେ କରିପାରିବେ ନା ଖାଲି ପୂର୍ଣ୍ଣବ୍ରତୀ କରିବେ, ଏମିତି ସବୁ କ୍ୱେଶ୍ଚିନ୍ ଆନ୍ସର ଚାଲନ୍ତୁ ଜାଣିବା। ଫାଷ୍ଟ, 2022 ମସିହା କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଦଶମୀ ତିଥିରେ ଆମର ପଡୁଛି ସୁଦଶା ବ୍ରତ ଏବଂ ଶୁକ୍ଳ ପକ୍ଷ ହେଉଥିବ ଯେବେ, କୃଷ୍ଣ ପକ୍ଷ ନ ହେଉଥିବ ସେଇ ମାସରେ ଏବଂ ଦଶମୀ ତିଥି ହୋଇଥିବ, ସେହି ଦିନ ଗୁରୁବାର ହୋଇଥିବ, ଆମର ସୁଦଶା ବ୍ରତ ପାଳନ କରାଯାଏ। ତାରିଖ ହେଲା 2022 ନଭେମ୍ବର ମାସ 3 ତାରିଖରେ ଗୁରୁବାର ଦିନ ଆମର ପଡୁଛି ସୁଦଶା ବ୍ରତ। ଓଡ଼ିଆ ଘରର ବୋହୂମାନଙ୍କ ପାଇଁ ସୁଦଶା ବ୍ରତ ସବୁଠାରୁ ବଡ଼ ବ୍ରତ ହୋଇଥାଏ। ସେମାନେ ଆଜୀବନ ଜୀବନ ବ୍ରତୀମାନେ ଦେହରେ ଧାରଣ କରିଥାନ୍ତି ଏହି ବ୍ରତ। ମା ଲକ୍ଷ୍ମୀଙ୍କ ପ୍ରତ୍ୟେକ ରୂପରେ ସୁଦଶା ବ୍ରତ ଆମର ଦେହରେ ଧାରଣ କରିଥାନ୍ତି। ଏହି ଥର ଯୋଉ ବ୍ରତ ଆମର ଆରମ୍ଭ ହେଉଛି, ନୂଆ ବ୍ରତୀମାନେ ବ୍ରତ କରିପାରିବେ ନାହିଁ। କେବଳ ପୁରୁଣା ବ୍ରତୀମାନେ ହିଁ ବ୍ରତ କରିପାରିବେ। କାରଣ ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ଥାଏ ଯେବେ ସେମାନେ କରିପାରିବେ। ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ଥିଲେ ହିଁ ବ୍ରତ ଆରମ୍ଭ କରିପାରିବେ। ଆମ୍ଭର ନୂଆ ବୋହୂମାନେ ପ୍ରଥମ କରି ଯେତେବେଳେ ଆମ୍ଭର କରିଥାନ୍ତି, ସେତିକି ବେଳେ ସୁଦଶା ବ୍ରତ କୌଣସି ବିବାହ ତିଥି ରହିଥାଏ, ତେବେ ଆରମ୍ଭ କରିପାରିବେ, ନହେଲେ ନାହିଁ। ରବି ମହାଗ୍ରହ ଯଦି ଆମ୍ଭର ଉଚିତ ସ୍ଥାନରେ ରହିଥାନ୍ତି ଏବଂ ଗୁରୁ ଗ୍ରହ ବୃହସ୍ପତି, ଯାହା କୁହାଯାଏ ଗୁରୁ ଗ୍ରହ ଯିଏ ସେ ବୃହସ୍ପତି ରହିଥାନ୍ତି, ସେ ଏହି ଦୁଇ ଗ୍ରହ ଆମ୍ଭର ଭଲ ସ୍ଥିତିରେ ରହିଥିବେ ଯେବେ, ତାହେଲେ ଆମ୍ଭେ ବ୍ରତ ଆରମ୍ଭ କରିପାରିବା। ନୂଆ ବୋହୂମାନେ, ପୁରୁଣା ବ୍ରତୀମାନେ ତ ଆମ୍ଭର ବ୍ରତ କରିପାରିବେ। ନୂତନ ବ୍ରତୀମାନେ ସେତେବେଳେ ସୁଦଶା ବ୍ରତ ଆରମ୍ଭ କରିଥାନ୍ତି। ନୂତନ ବ୍ରତୀମାନେ ସଂକଳ୍ପ କରିଥାନ୍ତି ଆଉ କହିଥାନ୍ତି କି ମୁଁ ନିଜ ଦେହରେ ଏହାକୁ ଧାରଣ କରିବି। ଯେବେ ଧାରଣ କରିନଥିବି, ତେବେ ମୁଁ ପାନୀୟ କି ଖାଦ୍ୟ ଗ୍ରହଣ କରିବି ନାହିଁ। ଯେବେ ଧାରଣ କରିବି, ସେତେବେଳେ ଗ୍ରହଣ କରିବି। ଏହି ନୀତି ନିୟମ ମୁଁ ପାଳନ କରିବି। ଆଉ ଗ୍ରହଣ ଆଉ ପରାଗ ଏହି ସମୟରେ ମୁଁ ତାକୁ ପଞ୍ଚାମୃତରେ ଧୋଇବି ଆଉ ଧାରଣ କରିବି। ଯଦି ମୃତ ଲୋକଙ୍କ ଦେହରେ ମୋର ହାତ କିମ୍ବା ଦେହ ବାଜି ଛୁଆଁ ହେଇଯାଉଛି, ତେବେ ତାକୁ ମୁଁ ଜଳାଶୟରେ ବିସର୍ଜନ କରିଦେବି ଆଉ ପୁରୁଣା ବ୍ରତକୁ ଠାକୁର ଘରେ ରଖି ପୂଜା କରିବି। ଏହି ଦିନରେ କଣ ଶୁଭ କାମ କରିପାରିବେ? ଏହି ଦିନଟି ବହୁତ ଶୁଭ ଦିନ ଅଟେ। ଛୋଟ ପିଲାମାନଙ୍କର ନାମକରଣ କରିପାରିବେ ଆଉ ଅନ୍ନପ୍ରାଶନ ବି କରିପାରିବେ, ଆରମ୍ଭ କରିପାରିବେ ଏବଂ ଜଳାଶୟର ଆରମ୍ଭ କରିପାରିବେ। ପୋଖରୀ ଫୋଖରୀ କଣ ଖୋଳା ଖୋଳି ହେବାର ଅଛି, କରିପାରିବେ। ଆଉ ଭୂମି ପୂଜା ବି କରିପାରିବେ ଆଉ ନୌକା ଗଠନ କରିପାରିବେ। ପୁରାତନ ଗୃହ ପ୍ରବେଶ କରିପାରିବେ। କଣ କରିପାରିବେ ନାହିଁ? ଦେବତା ଗଠନ କରିପାରିବେ ନାହିଁ। କେବେ କରିବେ ତାହେଲେ ଦେବତା ଗଠନ? ଦେବତା ଗଠନ କରିପାରିବେ ନଭେମ୍ବର ମାସ 10 ତାରିଖ, 11 ତାରିଖ, 21 ତାରିଖ, 28 ତାରିଖ, 30 ତାରିଖ। ଡିସେମ୍ବର ମାସ 2 ତାରିଖ, 5 ତାରିଖ, 9 ତାରିଖ, 19 ତାରିଖ ଆଉ 21, 29, ଏହି ତାରିଖରେ ଦେବତା ଗଠନ କରିପାରିବ। ଆପଣମାନଙ୍କୁ ମୁଁ କହିଦଉଛି ପୂଜାର ଉଚିତ ସମୟ। ଗୋଟେ ଅମୃତ ବେଳା, ମହେନ୍ଦ୍ର ବେଳାରେ ପୂଜା କଲେ ପୂଜାର ଉଚିତ ଫଳ ମିଳିଥାଏ, ଯାହାକି ଆପଣମାନେ ଉଚିତ ସମୟରେ ପୂଜା କଲେ ଉଚିତ ଫଳ ପାଇବେ। ମନସ୍କାମନା ଆପଣମାନଙ୍କର ପୂର୍ଣ୍ଣ ହୋଇଥାଏ। ଯେମିତିକି ଲେଖନ୍ତୁ, ଅମୃତ ବେଳା। ଅମୃତ ବେଳା 5:50ରୁ ଆରମ୍ଭ ହେଇଯାଉଛି 6:36ରେ। ଏହି ଅମୃତ ବେଳା ସୂର୍ଯ୍ୟ ଉଦୟ ହେବା ପରେ ପ୍ରଥମ ସକାଳର ଅମୃତ ବେଳା ଏଇଟା। ସେକେଣ୍ଡ ପହରରେ ଆସୁଛି 10:23ରୁ 11:53। ଆପଣ ଯଦି ସେକେଣ୍ଡ ପ୍ରହରରେ ବି କରିପାରିଲେନି, ତାହେଲେ ଆସୁଛି ଆମର 2:08ରୁ 4:23 ପର୍ଯ୍ୟନ୍ତ ଆମର ଗୋଟେ ଆସୁଛି ଅମୃତ ବେଳା। ତାପରେ ଆପଣ ଯଦି ସେଇ ସମୟରେ ବି ନ କରିପାରିଲେ, ତେବେ ରାତିରେ ଆମର ଆସୁଛି 9:24ରୁ 11:56ରେ ଆମର ହେଇଯାଉଛି ଅମୃତ ବେଳା। ମହେନ୍ଦ୍ର ବେଳା ଏଥର ଜାଣି ନିଅନ୍ତୁ। ମହେନ୍ଦ୍ର ବେଳା ସନ୍ଧ୍ୟା 4:24ରୁ ଆରମ୍ଭ ହୋଇ 5:09 ପର୍ଯ୍ୟନ୍ତ ରହୁଛି। ଆପଣ ଏହି ସମୟ ଭିତରେ ପୂଜା କରିପାରିବେ। ଯାହାର କାମଧନ୍ଦା ବେଶୀ ଥିବ, କିଏ ସକାଳୁ ପୂଜା ନ କରିପାରିବ, ପ୍ରଥମ ଘଡ଼ିରେ ସେକେଣ୍ଡ ପ୍ରହରୀରେ ପୂଜା କରିବ। ସେକେଣ୍ଡ ପ୍ରହରୀରେ ନ କରିପାରିଲା, 2ଟା 8ରୁ ଯେଉଁ ଅଛି 4ଟା 23 ପର୍ଯ୍ୟନ୍ତ, ସେଇଥିରେ କରିପାରିବେ। ଯଦି ସେଇଥିରେ ନ କରିପାରିଲେ, ତାହେଲେ 4ଟା 24ରୁ ଆଉ ଯେଉଁ 5ଟା 9 ପର୍ଯ୍ୟନ୍ତ ରହୁଛି, ସେଇଥିରେ ବି ପୂଜା କରିବେ। ଆଉ ସେଟା ନ କରିପାରିଲେ ରାତିରେ ଆମର ଯେଉଁ ରହୁଛି 9ଟା 24ରୁ 11ଟା 56ରେ, ସେଇଥିରେ ବି ପୂଜା କରିପାରିବେ। ଆମର ସୁଦଶା ବ୍ରତ ପୁରୁଣା ବ୍ରତୀ ମାନେ ଏଇଥର ଯେଉଁ ବ୍ରତ ଆସୁଛି ପୂଜା କରିପାରିବେ, ନୂଆ ବ୍ରତୀ ମାନେ ପୂଜା କରିପାରିବେ ନାହିଁ। ଆମ୍ଭର ଅଁଳା ନବମୀ ପରଦିନ ହିଁ ସୁଦଶା ବ୍ରତ ଆମର ପଡ଼ୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।